କୋଉଠି ପିଉଛୁ କହ? କୋଉଠି ମଦ ମିଳୁଛି କହ? କୋଉଠି? କେତେ ଦେବୁ? କେତେ ପିଇବୁ କହ? କେତେ ପିଇବୁ? କୋଉଠି ମିଳୁଛି ମଦ କହ? କେତେ ଦେବୁ? କୋଉଠି ମଦ ମିଳୁଛି କହୁନୁ ତ? କୋଉଠି? ସବୁଠି ଅଛି। କୋଉଠି କହ? ଦେଇପାରିବୁ? ଦେବିନି। କେତେ ପିଇବୁ କହ? କେତେ ପିଇବୁ? ମାୟା କେତେ ପିଇବୁ କହ? 3,000। କୋଉଠି ମଦ ପିଉଛୁ କହୁନୁ? କୋଉଠି ମଦ ପିଇଛି? ହଁ। ମୁଁ କାହାଠି ପିଇନି। ଆଉ ପିଇନେ ତ ଟାଇମ୍ କେତେଟା ହେଲାଣି? ଗାଜରୁ ହଉଛି। ତୁ ନାହାନ୍ତି ଛାଣି କରିଥିଲ ଆମେ। ନାଇଁ ଯେ କୋଉଠି ମଦ କୋଉଠି ପିଇଛୁ କହୁନୁ? ମଦ ପିଇନି। ହାଣିଏ ପିଇଥିଲୁ ଆମେ। ମଦ କୋଉଠି ପିଇଥିଲୁ କହ? କୋଉଠି ହାଣ୍ଡିଆ କୋଉଠି ପିଇଥିଲୁ କହୁନୁ? ହାଣ୍ଡିଆ କୋଉଠି? ଏଇ ବୁକା ହାଣ୍ଡିଆ ନା ମହୁଲଟା ଠୁକି ଦେଇଛି କହନି? ଟାଇମ୍ କେତେଟା ହେଲାଣି କହନି? 8:20 ଥିବ। 8:20 ହେଇଛି ତ ନନ ନା? ଦେଖିନି ମୋବାଇଲ ଦେଖିଲେ ମୁଁ ଦେଖିପାରୁନି। ଦେଖ କେତେଟା ହେଇଛି ଦେଖ ହେଲା। ଟାଇମ୍ କେତେଟା ହେଲାଣି? କେତେଟା ହେଲାଣି ଏଇଟା? କୋଉଟା? ଏଇଟା କେତେଟା ହେଇଛି? ତୁ ଏଇଟା ଖାଲିଟା ଦେଖେଇ ଦେଉଛୁ। ଏଇଟା କେତେଟା ହେଇଛି କହନି? ଏଇଟା କେତେଟା ଟାଇମ୍ ହେଇଛି ଏଇଟା? ଦେଖିନି। କେତେଟା ହେଇଛି କହନି? ଦେଖିଛୁ ତ କହ? ଏଇଟା ଆସୁନି। ହଁ ହେଇଗଲା ମୁଣ୍ଡା ପିଲାଟା ଥିବ। ହଉ ଯୋଉ ପିଲାଟା ହଉ କେତେ କୋଉଠି ପିଉଛି ମଦ କହ? କୋଉଠି? ବୁକାରେ ହାଣ୍ଡିଆ ପିଇଥିଲି। ମଦ ପିଇନି। ଆଉ ମହୁରି କୋଉଠି ପିଇଲୁ ତାହେଲେ କହୁନୁ? ନାଇଁ। କୋଉ ଟାଇମ୍ ଜଣା ପଡୁନି ତୋତେ? କେତେଟା ହେଲାଣି ଟାଇମ୍? ଦେଖିଲୁ ନା 11:30 ହେଲାଣି। 11:30 ମୁଁ ଯିବିନି। କୋଉଠି ମଦ ପିଉଛୁ କହ? କୋଉଠି ମଦରେ ପିଇଲି? କହୁନୁ ଦେଖାଯାଉନି ତୋତେ କେମିତି ଦେଖାଯାଉଛି ଅବସ୍ଥା? କୋଉଠି ପିଉଛୁ କହ? ଟାଇମ୍ ଜାଣିପାରୁନୁ କହ? କେତେଟା ବେଳେ ପିଇକି ଆସିଛୁ କହୁନୁ? କେତେ ଟାଇମ୍ରେ ଏଇ ମାଇଲ ଗୁଡ଼ା କେତେ ପିଇଥିଲୁ କହନି? କିଏ ଯାଇଥିଲ ଥିବ? କହ। ଆମ ଛାଣି କରିଥିଲୁ ଥିବ। ଶିବ 24 ଶୋଇବୁ ଯା ହେଲା। 24 ଥିବ। ଦେଖିଆ କୋଉଠି ମଦ ପିଉଛୁ ଦେଖାଯିବ ତତେ। କୋଉ ମଦରେ ପିଇଲି? ଏଇଟା ଆସ ମୁଁ ଏଇଟା ପଇସା ନେଇଯିବି ଏଇଠି ରଖିଛି ପିଇବି। ରଖିଛି କାଲି ଦିନ ନେଲେ ହବନି? ଏମିତି ରଖିଛି। ରାତିରେ ରାତିରେ କି ଦରକାର? ରାତିରେ କି ଦରକାର? ଗାଡ଼ିଟା ଠିଆ ହେଇଛି। ରାତି 8ଟା ଛିଡ଼ା ହେଇଛି। ତୋର କି ଗାଡ଼ିଟା ଛିଡ଼ା ହେଇଛି? ବାଗିଟା। ଯେ ତୁ ଆସିବୁ ଯା କାଲି ଦିନ ବେଳା ସକାଳେ କଥା ହେଲା। ଟାଇମ୍ କେତେଟା ହେଲାଣି? ଯେତେ ହଉ ଆଉ କଣ୍ଡଳା ମାମୁଁ ଘର ଅଛି। କୁଣ୍ଠଳା ମାମୁଁ ଯେତେବେଳେ ନାହିଁ ସେତେବେଳେ ପଳେଇ ଆସିବୁ ନାଇଁ କି? ଆମ ଗଲେ ଯାଇରି ପୂଜା କଲେ ଯାଇ ଆମ ବଡ଼ ଶିବ। ତୁ ତ ବଡ଼ ଶିବ ଟାଇମ୍ ନାହିଁ ତୋତେ ମରିବାକୁ ତୋର ବଡ଼ ଶିବ। କିଏ ମରିବ? ଗଲେ ତତେ ଦେବେ କାହାକୁ ଦେବେ? ମତେ କିଏ ତୁ କୋଉଠି ମହୁଲି ପିଉଛୁ କହୁନୁ? କୋଉଠି ମହୁଲି? ଟାଇମ୍ ଜାଣିପାରୁନୁ ଯେ କହ? ଦେଖେନି କୋଉଠି ମହୁଲି ପିଇବି? ମୁଁ ହାଣ୍ଡିଆ ପିଇବି ଶିବ। ହାଣ୍ଡିଆ ତତେ ଏତେ ନିଶା ହଉଛି? ଏଇଟା ତ ଖାଲି ପେଟ ପୁରେଇବାକୁ କହିଲେ ତତେ ନିଶା ହେଇଛି? ଭାତ ଖାଇଛି। ଟାଇମ୍ ଜାଣିପାରୁନୁ? ଆସିକି 12ଟା 12:30 ହେଲାଣି। 12ଟା ହଉଛି। ହେଲେ ମୁଁ କିଏ ଯାଉଛି? ଚୁପି ଶୋଇବୁ ନା ତୁ ଏଠି ଗାଜୁ ହଉଛୁ କହ? ଆସୁକା ପକ୍ଷୀ ଆକାଶରେ ଉଡ଼ିଯିବେ ଶିବ। ବହୁତ ଉଡୁଛି ହେଲା ଆଉ ବେଶୀ ଉଡନି। କୋଉଠି ମଡ଼ା ମହୁଲଟା ପିଉଛୁ କହୁନୁ? ଶୁଭୁନି କହ କୋଉଠି? କୋଉଠି ଦେବୁ? ତୁ ଯୋଉଠି ପିଇବୁ ସେଇଠି ଦେବି ହେଲା। କେତେ ପିଇବୁ? କହ କୋଉଠି ଖାଲି ପିଉଛୁ? କହୁନୁ ରାତିରେ ଶୋଉନୁ? ରାତିରେ ଲୋକ ଶୋଇବେ ନା ତୁ ଗାଜୁ ହଉଛୁ ଆସିକି? କହୁନୁ? ପଇସା ନେଇ ଯିବିନି ଆଉ। ତୁ ସକାଳେ ନେଲେ ହବନି? ପଇସା ନେଇ ଯାଉଛି। କୋଉଠି ମହୁଲି ପିଇଛୁ କହ? କୋଉଠି? ବନ୍ଧା ବୁଢ଼ାଟେ। ମହୁଲି ସେଠି କଟାଟା ଦଉଛି? ନିଜେ ଗାଳୁଛି? ଆଉ ତୁ ସେଇଠି ପିଇକି ଯାତ୍ରା କରୁଛୁ? ତୁ ପକୁଲୁ ଘରେ ପିଇକି ଯାତ୍ରା କରୁଛୁ ରାତି କେତେଟା ଟାଇମ୍ ହେଲାଣି? ତୁ ଟଙ୍କା ନେବୁ ଯେ କାଲି ନେବୁ ହେଲା। ଯା ଆସିବୁ ଯା ସକାଳେ।